ଏଇଟା ହଉଛି ଯଜ୍ଞ ନୃସିଂହ ବୋଲି ମହାରାଜଙ୍କୁ ଏଇ ଅବତାର ଦେଖେଇଥିଲେ ଯେ ମନ୍ଦିରରେ କୋଉ ଟାଇପର ମୂର୍ତ୍ତି ବିଗ୍ରହ ବସିଲେ ଏଇ ସଂସାର ପାଇଁକା ମଙ୍ଗଳତା ହେବ। ସେଥିଯୋଗୁଁ ବିଭିନ୍ନ ପ୍ରକାର ରୂପ ଦେଖେଇଥିବାରୁ ଏ ରୂପଟି ଗୋଟେ ରୂପ ଦେଖେଇଛନ୍ତି ଠାକୁରଙ୍କର ମୁଖ, ଜଗନ୍ନାଥଙ୍କର ମୁହଁ ଏଇ ଜାଗାରେ ରହିବା କଥା, କିନ୍ତୁ ନରସିଂହ ରୂପ ରଖାଯାଇଛି। ଏଇ ହାତ ଅଛି ମଣିଷଙ୍କର ଶରୀର, ମୁହଁଟି ହେଉଛି ସିଂହ ମୁହଁ। ତେଣୁ ଏ ବିଗ୍ରହ ଉପରେ ସର୍ପ ରହିବ, ଆଉ ଏ ରୂପ ବାହାରି ନାହିଁ, ଗୋପନ ରହିଛି। କାହିଁକି ନା ରାଜା କହିଥିଲେ ଏ ରୂପ ଦେଖିଲେ ମନୁଷ୍ୟ କ୍ରୋଧିତ ହେଇଯିବେ, ପାଗଳିତ ହେଇଯିବେ, ତେଣୁ ଏଇ ରୂପ ଲୁଚେଇ ଦେଇ ଗୋଟେ ଧୀର ଆକାରର ରୂପଟିଏ ଦିଅନ୍ତି। ତେଣୁ ଧୀର ଆକାର ହେଉଛି ଜଗନ୍ନାଥଙ୍କର ରୂପ। ତେଣୁ ସେ ଗୋଲ ଭିତରେ ସେ ବସିଛନ୍ତି, ତେଣୁ ସେଇଠୁ ଶୂନ୍ୟ ଆକାର ବୋଲି ତାଙ୍କୁ କୁହାଯାଏ। ସର୍ପଟା ଏଇ ପଛପଟୁ ଉଠିବ, ଏଇ ଟାଇପର ରହିବ। ଆଉ ଗୋଟେ କାଠଟେ ଜଏଣ୍ଟ କରାହେଇ ତିଆରି କରାହବ। ଏଇଟା ଏ ବିଗ୍ରହ ବାହାରି ନାହିଁ, କୋଉଠି ଖୋଜିଲେ ବି ପାଇବେ ନାହିଁ। ଇଏ 8-10 ଦିନ ଲାଗିଯିବ। କଲର ଫଲର ଅଲଗା 10 ଦିନ ଖଣ୍ଡେ ଲାଗିବ ଏଇ ବିଗ୍ରହଟି ତିଆରି କରିବାକୁ। ୟାର ମୂଲ୍ୟ ହବ 25,000 20,000 ଭିତରେ ମୂଲ୍ୟ ଆସିବ। ତେଣୁ ଏ ହାତର କଳାକାର। ମୋର ନାଁ ହଉଛି ହରିଶଙ୍କର ଗୋସ୍ୱାମୀ। ମୁଁ ବୟସ 11 ବର୍ଷକୁ ତିଆରି କରିବା ଆରମ୍ଭ କଲି। ଆଜ୍ଞା। ଆମ ଘର ହଉଛି ଚାରିନଳା ବଢେଇ ସାହି, ପୋଷ୍ଟ ଗୋପୀନାଥପୁର, ଜିଲ୍ଲା ପୁରୀ, ଥାନା ସଦର। ବେଣୁଧର ମହାରାଣାଙ୍କର ସାନ ପୁଅ। ହଁ, ଏଇଠି ମୁଁ ବଜାରରେ ବିକ୍ରି କରୁଥିଲି, ଏ ଦୋକାନରେ ଦଉଥିଲି, ତାପରେ ଏଇଠି ସଦାବେଳେ ଏଇଠି କାମ କରୁଛି। ମଜୁରୀ ନେଇକିରି ମୋ ବାଟରେ ମୁଁ ଚାଲିଛି। ମୁଁ କାଠ କାମ, ପଥର କାମ, ମାଟି କାମ, ସ୍ୱର୍ଣ୍ଣ କାମ, ରଙ୍ଗ ପେଣ୍ଟିଂ, ମଠା କାମ, ଏସବୁ କାମ କରିପାରେ। ହଁ, ସବୁ ଏଇ ଜଗନ୍ନାଥ ମୂର୍ତ୍ତି ଭିତରେ ଅଛି ମୋର ହାତ କାମ। ଇଏ ଜଗନ୍ନାଥ କୃଷ୍ଣ ବିଗ୍ରହ ଏଇଗୁରା ସବୁ ମୋ ହାତ କାମ। ଏଇଗୁରା ସବୁ ମୋ ହାତ କାମ। ଗଣେଶ, ନରସିଂହ ଅବତାର ସବୁ ମୋରି ହାତ କାମ। ଇଏ ନିମ୍ବ କାଠରେ ତିଆରି ହେଇଛି। ସବୁ ଲିମ୍ବ କାଠ, ସବୁ ଲିମ୍ବ। ଏଇ କାଠର ସିଂହ ଫାଇବରକୁ ଦେଖିକିରି ଜଣା ପଡେ କାଠର ରଙ୍ଗ। ବାସ୍ନା ସବୁ ଗଛର ହୁଏନି, କାହିଁକିନା ଛୋଟ ଗଛ ଯୋଉଗୁଡାକ ବାସ୍ନା କଞ୍ଚା ବେଳେ ଶୁଖିଗଲେ ବାସ୍ନା କମିଯାଏ। ଯୋଉ ଗଛ ଲିମ୍ବ ଗଛ ବହୁତ ମୋଟା ହେଇଯାଇଥିବ ସେ ଗଛ ମହ ମହ ବାସ୍ନା ହବ। ତେଣୁ ଏଇଟା ତ ହଉଛି ପଳକା ଗଛ କଥା, ଏତିକି ମଞ୍ଜ ଅଛି, ଏତିକି ମଞ୍ଜରେ କଣ ବାସ୍ନା ବାହାରେ? କମ ବାହାରେ। ନାଇଁ ଏଇଟା ମୁଁ ଅଠା ଗୁଳେଇଥିଲି, ଏଇଟା ହଉଛି କାଠ। ଏଇତିକି ହଉଛି ତାର ମଞ୍ଜ, ତାହେଲେ ଏତକ ପଳକା, ଏଇ ପଳକାଟା କଣ ବାସ୍ନା ହବ? ତେଣୁକରି ଗମ୍ଭାରୀଟା ହଉଛି କଣ ନା ଫିନିସିଂ ରହିବ କାଠଟି, ଆଉ ସୌନ୍ଦର୍ଯ୍ୟ ବି ବାହାର କରିବ, ସଫା ରହିବ, ଧଳା ରହିବ। କାଠର ଗୁଣଟି ହଉଛି